ବୃଦ୍ଧ ବୟସରେ ଜଗିଂ କରିବା ପାଇଁ ନୂଆ ତରିକା। ଆପଣମାନେ ବିଭିନ୍ନ ସାଇକେଲ ଦେଖିଥିବେ, ଆମେ ଆପଣଙ୍କୁ ଏଭଳି ଏକ ସାଇକେଲ ଦେଖିବୁ ଯାହାକି ଆପଣ ଯଦି ଦେଖିଥିବେ ତାହେଲେ ନିଶ୍ଚିତ ଭାବରେ ଏହି ସାଇକେଲକୁ ଦେଖିନଥିବେ। ଆପଣ ଦେଖନ୍ତୁ, ସିଧାସଳଖ ଭାବରେ ଦେଖନ୍ତୁ, ତିନି ଚକିଆ ସାଇକେଲ ରହିଛି ଏବଂ ତିନି ଚକିଆ ସାଇକେଲ ଭିତରେ ରହିଛି ପେଡାଲ ରହିଛି ଦୁଇଟା, ଚେନ୍ ରହିଛି ଦୁଇଟା ଏବଂ ସାଇକେଲଟି ପୁରା ସମ୍ପୂର୍ଣ୍ଣ ଭାବରେ ତିନୋଟି ଚକାରେ ରହିଛି ଏବଂ ତିନୋଟି ଚକା ବିଶିଷ୍ଟ ତିଆରି ହୋଇଛି। ଏହି ସାଇକେଲକୁ ତିଆରି କରିଛନ୍ତି ବୌଦ୍ଧ ରାଜନପାଲିର ଜଣେ ବୟସ୍କ ଲୋକ, ଯିଏକି ଯେତେବେଳେ ଘରେ ରହୁଥିଲେ ବୋର୍ ହେଉଥିଲେ ଏବଂ ଯେତେବେଳେ ଏକ୍ସରସାଇଜ୍ କରିବା ପାଇଁ ତାଙ୍କୁ ଏକ୍ସରସାଇଜ୍ କରିବା ପାଇଁ ଗୋଟେ ଦରକାର ପଡ଼ିଲା, ତାପରେ ପିଲାମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଛଅ ମାସ ଲାଗିଲା ଏହି ସାଇକେଲ ତିଆରି କରିବା ପାଇଁ ଏବଂ ଏହି ସାଇକେଲରେ ଦୁର୍ଘଟଣା ହେବାର କୌଣସି ନାହିଁ, ଦୁର୍ଘଟଣା ମଧ୍ୟ ହୋଇପାରିବନି ଏବଂ ଏହି ସାଇକେଲ ଦ୍ୱାରା ସେ ଜଗିଂ କରିପାରିବେ। ଆମେ ତାଙ୍କ ସହିତ ଆଲୋଚନା କରିବା କେମିତି ଏହି ସାଇକେଲ ତିଆରି କଲେ କ'ଣ କହିବେ। ଆଜ୍ଞା, ଆପଣ ଏହି ସାଇକେଲ ତିଆରି କରିବାର ପରିକଳ୍ପନା କେମିତି ରହିଲା, ଆପଣ କେତେ ମାସ ଭିତରେ ସାଇକେଲ ତିଆରି କଲେ, ମନରେ କେମିତି ଗୋଟେ ମୋର ଗୋଟେ ଇନୋଭେଟିଭ୍ ମେଣ୍ଟାଲିଟି ଛୋଟ ସମୟରେ ଅଛି, ଇନୋଭେଟିଭ୍ ମେଣ୍ଟାଲିଟି ମୋର ସବୁବେଳେ ଅଛି। ପ୍ରତ୍ୟେକ ରିଜିନ୍ କାହିଁଲି ହେଉଛି ଏବଂ ତା'ର ସମାଧାନ କିପରି କରାଯାଇପାରିବ। ପିଲାମାନଙ୍କ ମୁଇଁ ମୋଟରସାଇକେଲ ଚଲେଇ ମଟର ଚଲେଇଛି, ମଟର କାର୍ ଚଲେଇଛି, ମୋଟରସାଇକେଲ ଚଲେଇଛି, ମୋର ସାଇକେଲ କିଣି ମାର୍କେଟ ଗଲା ସମୟରେ ଟୁ ହ୍ୱିଲର ସାଇକେଲରେ ମୁଁ ଅନେକ ପଡ଼ିଯାଇଛି ଏବଂ ଭାବିଲି ଯେ ପିଲାମାନେ ମୋତେ 77 ବର୍ଷ ହେଲାଣି, ପିଲାମାନେ କହିଲେ ବାପା ତୁମେ କାମ କରନି, ତୁମେ କୌଣସି କାମ କରନି, ଘରେ ବସିକି ଥାଅ, ଯାହା ପାରୁଛ ବୋଲେ ଥ୍ରୀ ହ୍ୱିଲର ମାନେ ମଟରରେ ଯାଅ କି କାର୍ରେ ଯାଇକି ତୁମେ କାମଧାମ କର ବୋଲି କହିଲେ। କାର୍ ପ୍ରତି ସମୟରେ କାର୍ ଯିବା ଡାକିବା କି ଅଟୋମେଟିକ ଅଟୋକୁ ଡାକିବା ଦୁଇ ଘଣ୍ଟା ଚାଲିବ, ତା ମାନେ ସେ ତା ଟାଇମ୍କୁ ହେବନି, ଆମ ଟାଇମ୍କୁ ଆସୁନି। ଏଇ ଦୃଷ୍ଟି ଭାବରେ ମୁଁ ଗୋଟେ ସ୍ୱତନ୍ତ୍ର ସାଇକେଲଟେ କରାଲି ଚେଷ୍ଟା କଲି ମୁଇଁ ଏବଂ ଭାବିଲି ଯେ ତିନିଟା ଚକରେ କରିହେବ କେନେ, ରିକ୍ସା ତ ସେ ଟ୍ରଲି ରିକ୍ସା ହେଉଛି ତ ବହୁତ କଷ୍ଟ ହେଉଛି ଚାଲିବାରେ ଏବଂ ଆମର ସାଇକେଲଟୁ କେମିତି ଆମେ କରିବା ସେ ବିଷୟରେ ମୁଇଁ ଚେଷ୍ଟା କଲି ଏବଂ ଦୁଇଟା ଚକ ତ ମୋ ଅଲରେଡ଼ି ପୁରୁଣା ସାଇକେଲଟା ମୋର ଥିଲା, ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ନୂଆ ସାଇକେଲଟେ ଚକଟେ କିଣି ଆଣିଲି, ତା ବାହାରେ ଫ୍ରିବୁଲ ଚେନ୍ କ୍ରାଙ୍କ ଟେବୁଲ ୱାନ୍ ସେଟ୍ ପୁରା ସେଟ୍ଟେ ନେଇ ଆସିଲି ଏବଂ ବସିଲି। କିନ୍ତୁ ପ୍ରଥମେ ମୁଇଁ ଚାରିଟା କରିବା ଲାଗି ମୋତେ ସ୍ପିଡ୍ ଯିବା ଲାଗି ଭାବିକିରି ମୁଇଁ ଚାରିଟା କ୍ରାଙ୍କ ଚାରିଟା ଫ୍ରିବୁଲ ଚାରିଟା ପେଡାଲ ସବୁ କଲି, କିନ୍ତୁ ତଦ୍ୱାରା କ'ଣ ହେଲା ମୋତେ ଟ୍ରବୁଲ ହେଲା, ବହୁତ ମାନେ ପ୍ରେସର ପଡ଼ିଲା ଏବଂ ଚଲେଇ ହେଲାନି, ସେଟା ଆମର ନାତିମାନେ ଆସିଲେ ଚଲେଇ ପାରିଲେ ନାହିଁ, ତେଣୁ ତାକୁ କାଟି ଦେଇକିରି ମୁଇଁ ଯୁଡ଼େନ କ୍ରାଙ୍କ ଆଉ ପେଡାଲ ରଖିଲି ଏବଂ ଅନେକ ସମୟରେ ଏଇଟା ଚାଲିବା ସମୟରେ ପଛପଟେ ଠକ ଠକ ବାଜିଲା, ତେଣୁ ମୁଁ କ'ଣ କରିବି। ଆଉ ଗୋଟେ ଗୋଟେ ମୋତେ ଦେଖିଲି ଯେ ଆମର ସିଙ୍ଗଲ ସାଇକେଲ ଚଲାଇଲା ସମୟରେ ଗୋଟେ ପେଡାଲ ମାରିଲେ ଅଟୋମେଟିକ ଆଉ ଗୋଟେ ଗୋଡ଼ ଉପରକୁ ଉଠି ଆସୁଛି, ତେବେ ଏଇ ଜାଗାରେ କ'ଣ ହେଲା ମୁଁ ଗୋଟେ ଗୋଟେ ହାତ ଅପ୍ ଡାଉନ୍ କଲା ମୋତେ କଷ୍ଟ ଲାଗିଲା, ତେଣୁ ଫ୍ରଣ୍ଟ ସାଇଡ଼୍ରେ ମୁଁ ଗୋଟେ ଗିଅର ଟାଇପ୍ର ଗୋଟେ କାମ କରିଛି ଏବଂ ସେଟାକୁ ସାନ କଲେ ମାନେ ଜେଣ୍ଟାଲି ମାନେ ଓଲ୍ଡ ଏଜ୍ ଲୋକମାନଙ୍କ ପାଇଁ ଅଳ୍ପ ଲେଭେଲ୍ରେ ରହିବ ସେଟା, ଆଉ ୟଙ୍ଗ ପିଲାମାନଙ୍କ ପାଇଁ ସେଟା ଆଉ ଡାଉନ୍ ଲେଭେଲ୍ରେ ରହିବ, ବୋଲେ ସେମାନେ ସ୍ପିଡ଼ିଲି ଯାଇପାରିବେ ସେମାନେ ସବୁ ୟଙ୍ଗ ପିଲାମାନେ। ଆଉ କେତେ ଗୋଟେ ପ୍ରୋବ୍ଲେମ୍ ଅଛି ଏ ଜାଗାରେ ତାକୁ ମୁଁ ସଲ୍ଭ କରିବାକୁ ଚାହୁଁଛି, ଏଇ ଚକର ଡିଷ୍ଟାନ୍ସଟା 20 ଇଞ୍ଚ ଅଛେ, ତେଣୁକରି ତାକୁ ମୁଁ ସହଜ ବୋଲି ଭାବିଥିଲି କିନ୍ତୁ ଦେଖିଲି ଯେ ଟ୍ରବୁଲ୍ ହେଉଛି, ବାଲାନ୍ସ ଟିକେ ଅସୁବିଧା ହେଉଛି, ତେଣୁ ତାକୁ ମୁଁ ଆଉ 6 ଇଞ୍ଚ ବଢ଼େଇ ଦେବି ତାକୁ। ମୋତେ ଗୋଟେ ଲେଡ଼ିଜ୍ ସାଇକେଲରେ କଲେ ଏଇଟା ଲେଡ଼ିଜ୍ ମାନେ ଚଲେଇ ନେଇପାରିବେ ନାହିଁ, କାହିଁକି ଏଇଟା ଜେଣ୍ଟର ଫ୍ରଣ୍ଟରେ ଗୋଟେ ବାର୍ ଅଛେ, ଏଇ ବାର୍ର ମୋଟକ ଅସୁବିଧା କରୁଛି, ଲେଡ଼ିଜ୍ରେ କର୍ଭ ଅଛି, ସେଟା କର୍ଭ ହେଲେ କି ସେଟା ଆରାମସେ ସ୍କୁଟିରେ ବସିଲା ଭଳିଆ ଯେ କେହି ଓଲ୍ଡ ମ୍ୟାନ୍ ବସିପାରିବ, ଫିମେଲ୍ ମାନେ ବସିପାରିବ, ଛୁଆ ବସିପାରିବ, ସମସ୍ତେ ବସିପାରିବ, ଏଥିରେ ହାଇଟ୍ ମଧ୍ୟ ଟିକେ କମିଯିବ। ଏହାର ଉପରେ ଆଉ ଗୋଟେ ଠିଆ ହୋଇ କରିବା ପାଇଁ ଜଗିଂ କରିବା ଲାଗି ଠିଆ ଏଇଟା ବସିକି ଜଗିଂ ପାଇଁ କରାହେଇଛେ, ଆଉ ଠିଆ ହୋଇକି ଜଗିଂ କରିବା ଲାଗି ଆଉ ଗୋଟେ ହ୍ୟାଣ୍ଡେଲ୍ ମୁଁ ଜଏଣ୍ଟ କରିବି, ଯାହାଫଳରେ ଏ ଉପରଟା ପ୍ରେସ୍ ପଡ଼ିଲେ ତଳଟା ମଧ୍ୟ ବ୍ରେକ୍ ଚିପି ହେବ, ଏମିତି ବହୁତ ଗୁଡ଼ିଏ ଆଇଡ଼ିଆ ମୋର ଅଛେ, ଏଇଟା ମୁଁ ପରବର୍ତ୍ତୀ ସମୟରେ ଏଇଟା ପ୍ରୟୋଗ କରିବି ସେଗୁଡ଼ା ସବୁ। ଏ ସାଇକେଲ ଯେତେବେଳେ ତିଆରି କଲେ ସେତେବେଳେ ଏଇ ସାଇକେଲରେ କାଣା କାଣା ଲାଗିଲା ଏବଂ ଏଇଟା କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ କେତେ ସମୟ ଲାଗିଛି? ମୋତେ ପ୍ରାୟ ଏଇଟା ପାଖାପାଖି 6 ମାସ ସମୟ ଲାଗିଛି, ମାନେ ରାତିଦିନ ଚେଷ୍ଟା କରୁଛେ କ'ଣ ଅସୁବିଧା ଯାହା ପ୍ରୋବ୍ଲେମ୍ ହେଉଛି ତା'ପରେ କାଟିଦେଇକି ସେଟା ମଧ୍ୟ ନୂଆ ୱେଲ୍ଡର ଡାକି ଆଣିକି ସେମାନେ କରିଛେ ଏବଂ ସେ ଜାଗାରେ ଏଇଟା ପ୍ରାୟ 5000 ଖଣ୍ଡେ ଖର୍ଚ୍ଚ ହୋଇଛି, କାହିଁ ଲାଗି ଏଇ ଯେନ୍ ଲେବର ଚାର୍ଜ ସେମାନେ ଡାକି ଆଣିଲେ, ମୁଁ ତ ମୋତେ ମେସିନ୍ କିଣିଲି ଗୋଟେ ୱେଲ୍ଡିଂ ମେସିନ୍ କିଣିଲି କିନ୍ତୁ ସେଟା ଆମେ କରିପାରିଲିନି, ମୋତେ ଡର ଲାଗିଲା, ପିଲାମାନେ ମନା କଲେ ମୋତେ ବାବା ତୁମେ ଏଠି କର ନାହିଁ, ଯାହା ଖର୍ଚ୍ଚ ହେଉଛି ପରେ ବରଂ ଖର୍ଚ୍ଚ ହେଉ ୱେଲ୍ଡିଂ ୱେଲ୍ଡରୁ ଡାକି ଆଣିକି ତୁମେ ୱେଲ୍ଡିଂ କର, ତାକୁ ଇନ୍ଷ୍ଟ୍ରକ୍ସନ୍ ଦିଅ, ମୁଁ ତାକୁ ଇନ୍ଷ୍ଟ୍ରକ୍ସନ୍ ଦେଇଦେଇ କାମ କରିଛି ସେଟାକୁ, ଏ ବାରମ୍ବାର ସେ ଭୁଲ ଭଟକା ହେଲେ ପୁଣି କାଟିକି ତାକୁ ମଧ୍ୟ ଆଉ ଥରେ କରାହେଇଛି, ଏମିତି ବାରମ୍ବାର କରିକିରି ଖର୍ଚ୍ଚବାର୍ଚ୍ଚ ହୋଇଛି। ଆପଣଙ୍କ ଘରେ କେତେ ସପୋର୍ଟ ମିଳୁଛି ଏହିସବୁ ସମୟ କରିବା? ପିଲାମାନେ ଆମର ଦୁଇ ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ତି ସେମାନେ, ଆଉ ମୁଁ ଗୋଟେ ଛୋଟ ସମୟରୁ ମୋର ମୋଟିଭ୍ ଅଛି ମୁଁ ଗୋଟେ ଇଞ୍ଜିନିୟର ଭାବନା ଥିଲା, ଗୋଟେ ଇଞ୍ଜିନିୟର ହେବି ଭାବିଥିଲି, କିନ୍ତୁ 8 ବର୍ଷ ମାଆ ମରିଗଲେ
ଆଉ 20 ବର୍ଷ ବାପା ମରିଗଲେ, ଆଉ ଭାଇମାନେ ବାହା ହେଇଥିଲେ, କିନ୍ତୁ ବୋଇଲେ ସେମାନେ ଯେ ଭାଇ ପାଠ ପଢ଼ିଲେ ଆମର କ'ଣ ଲାଭ ହେବା ବୋଇଲେ, ଏଇଟା ଅବଶ୍ୟ କହିବା କଥା ନାହିଁ, ଏଇଟା କହିଦେଲି ମୁଇଁ। ତେଣୁ ଆପଣଙ୍କର ସବୁବେଳେ ନୂଆ କିଛି କରିବାର ଗୋଟେ, ହଁ ହଁ। ତାପରେ ଆଉ ଗୋଟେ କଥା, ମୁଁ ଗୋଟେ ପିଲାଙ୍କୁ ନେଇଥିଲି ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟ କରିବା ପାଇଁ। ଏଇ ସାଇକେଲ ଯେଉଁ କରିଛନ୍ତି, ସାଇକେଲରେ କେତେ ସମୟ ଧରିକିରି ଆପଣ ଯାଉଛନ୍ତି? ମୋ ତ ଏବେ ଏଇଟା ନୂଆକି କରାହେଇଛି, ଏବେ କରାହେଇଛି, ଏବେ ଅଳ୍ପ ସମୟ 4 ଘଣ୍ଟେ ମାନେ ଚାର୍ଜ କରୁଛି। ନିକଟରେ ମୁଁ ମାର୍କେଟ ଯାଇନି କେବେ, ଏହାପରେ କାଲପର ଆଡ଼କୁ ମୁଁ ଯିବି ମାର୍କେଟ ଆଡ଼କୁ। ଆପଣଙ୍କ ବନ୍ଧୁମାନେ ଏଇଟାକୁ ଦେଖିଛନ୍ତି ଆପଣ? ହଁ, ବହୁତ ଭଲ ଭରା ଇନୋଭେଟିଭରେ ବହୁତ ଗୁଡ଼ିଏ କମେଣ୍ଟ ପାସ୍ କରିଛନ୍ତି, ତୁମର ନୂଆ ଇନଭେନ୍ସନ୍ଟା କରିଛ ଏଇଟା, ମାନେ କରିଛନ୍ତି ବହୁତ କହିଲେ ସେମାନେ ସବୁ। ଆଉ ଏବେ ଆଉ ଗୋଟେ କରା ଚେଷ୍ଟା କରୁଛି, ନା ଗୋଟେ ପାୱାର ଷ୍ଟୋର ହେଇଗଲେ ଉପରେ କରା, ସାଇକେଲିଂ କଲେ ପାୱାର ଷ୍ଟୋର ହେବ, ଏବଂ ତାକୁ ଗୋଟେ ନୂଆ ମଡ଼େଲର ସେଟା କରାହେଇଛି। ସାଇକେଲଟା ବନ୍ଦ ଲକ୍ ପଡ଼ିଲେ ସାଇକେଲ ଘୁରିବ, ଚକ ଘୁରିବ ନାହିଁ, କିନ୍ତୁ ପାୱାର ଓଜନଟା ଉଠିଯିବ। ତା'ପରେ ଯେତେବେଳେ ଅନ୍ଲକ୍ କରି ଦିଆଯିବା, ତାହେଲେ ସେ ଚକ ଖୋଲିଲେ ଡାଇନାମା ଘୁରିବ, ଇଲେକ୍ଟ୍ରିକ୍ ଲାଇଟ୍ ଜଳିବ। ଏଇଟା ଗୋଟେ ମଡ଼େଲ ମୁଁ କରିଛି ସେ ଜାଗାରେ ସବୁ ଯାକ। ଆଚ୍ଛା, ଏଇ ଯେଉଁ ସାଇକେଲଟା ତିଆରି କରିଛନ୍ତି, ଯେଉଁମାନେ ସିନିୟର ସିଟିଜନ୍ ରହିଛନ୍ତି, ସେମାନେ ଏଇ ସାଇକେଲକୁ ଦେଖିଲା ପରେ ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ? ଏଇ ସାଇକେଲ ସେମାନେ ଆରାମସେ ବସେଇକିରି ଚଲେଇ ପାରିବେ, ଏବଂ ତାର ବର୍ତ୍ତମାନ ଯେଉଁ ମଡ଼େଲଟା ଅଛି, ଏଇ ମଡ଼େଲଟା ଟିକେ ତାଙ୍କ ପାଇଁ ଉପଯୁକ୍ତ ନୁହେଁ, କିନ୍ତୁ ସେକେଣ୍ଡ ମଡ଼େଲ ଯେମିତି ବନାଇ କରିବି, ସମସ୍ତ ଫିମେଲ୍ ମାନେ ଯିଏ ଶିଖିନାହିଁ, ସାଇକେଲ ଶିଖିନାହାନ୍ତି, ବୁଢ଼ାମାନେ ସାଇକେଲ ଶିଖିନାହାନ୍ତି, ସେମାନେ ଖୁସିରେ ଚଲେଇ ପାରିବେ। ଇଭେନ୍ ଏଠି ମାଲ ମଧ୍ୟ ନେଇକି ଯେମାନେ ଗାଁ ଗହଳିର ଲୋକମାନେ ସାଇକେଲ ଶିଖିନାହାନ୍ତି, ସେମାନେ ମଧ୍ୟ ଏଥିରେ ଆରାମସେ ବସିକି ମଧ୍ୟ ଜିନିଷପତ୍ର ନେଆଣ କରିପାରିବେ। ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଏହି ସାଇକେଲକୁ ଦେଖିଲା ପରେ ନିଜକୁ ଲାଗୁଛି ଯେ ସାଇକେଲରେ କୌଣସି ମାନେ ତେଲର ଆବଶ୍ୟକତା ପଡ଼ିବ ନାହିଁ, ସାଇକେଲଟା ନିଜେ ମାଡ଼ିକି ନିଜ ଗୋଡ଼ ଏକ୍ସରସାଇଜ୍ ହୋଇପାରିବ, ଏବଂ ସବୁ ସମୟରେ ସକାଳୁ ଯଦି ଚାହିଁବେ ଆପଣମାନେ ଏହି ସାଇକେଲଟାକୁ ବ୍ୟବହାର କରିପାରିବେ। ଯେଉଁମାନେ ବୃଦ୍ଧ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଏହି ସାଇକେଲକୁ ବ୍ୟବହାର କରିପାରିବେ। ଦେଖନ୍ତୁ ଏ ଯେଉଁ ସାଇକେଲ ରହିଛି, ଏଇଠି ଗୋଟେ ଆପଣ ଯଦି ସକାଳୁ ସକାଳୁ ଚାହିଁବେ ଯେ ପରିବା ମଧ୍ୟ ନେଇଯାଇପାରିବେ। ତାପରେ ଆପଣ ଦେଖନ୍ତୁ ସିଟ୍ ରହିଛି, ସିଟ୍ରେ ବସିବେ, ଏବଂ ଏଇଟା ଗୋଟେ ଚେନ୍ ରହିଛି, ସବୁବେଳେ ଆଗକୁ ପଛକୁ ଏଇଟା ରହିବ, କାହିଁକିନା ଆପଣ ବେଶୀ ସ୍ପିଡ୍ ବି ଯାଇପାରିବେ ନାହିଁ କି ବେଶୀ ସ୍ଲୋ ବି ଯାଇପାରିବେ, ପୁରା ଠିକ୍ ମିଡ଼ିଲ୍ ହିସାବରେ ଯାଇପାରିବେ। ଆପଣ ଯଦି କହିବା, ଏଇଟା ନିଶ୍ଚିତ ଭାବରେ ଯେଉଁ ବୃଦ୍ଧ ବ୍ୟକ୍ତିମାନେ ଅଛନ୍ତି ବର୍ତ୍ତମାନ ସମୟରେ, ଯେଉଁମାନେ ଘରେ ବସିଛନ୍ତି ଏବଂ ଏହି ସାଇକେଲ ବ୍ୟବହାର କରିବା ଦ୍ୱାରା ନିଶ୍ଚିତ ଭାବରେ ନିଜର ସ୍ୱାସ୍ଥ୍ୟ ଏବଂ ସମ୍ପଦ ଭଲ ଭାବରେ ରହିପାରିବ ବୋଲି ଯାହା ଆଶା କରୁଛି। ଯେଉଁ ବୃଦ୍ଧ ବ୍ୟକ୍ତିଟା ଏହି ସାଇକେଲଟା ବନି କରୁଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଜଣେ ଗୋଟେ ବୃଦ୍ଧ ବ୍ୟକ୍ତି ଏହି ସାଇକେଲକୁ ଚଲେଇ ସେ ନିଜର ରୋଗ ଏବଂ ଯେଉଁ ଏକ୍ସରସାଇଜ୍ କରିପାରିବ, ତାହେଲେ ନିଶ୍ଚିତ ଭାବରେ ଏହା ସଫଳ ହୋଇପାରିବ ବୋଲି କୁହାଯାଉଛି। ବୌଦ୍ଧରୁ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍।